কপিসেনায় জানপাতি বসিলে লক্ষ্মণ সঙ্গরে শ্রীরাম বহিবৎম আসনে দুর্গাপদে স্তুতি করন্তি ভূত বেদ বচনে দুর্গাক্ষর বিলুপলকে পল্লବ সঙ্গে ବାସକୁଲ ଉପାୟ ଅଛି ବାସଠାରେ ବନ୍ଧ କଲେଣି ନିଶ୍ଚେ ଜଗତ ମାତ ଆଚରିଲେ ମାୟା ଅଭୟା ଏହା ହୁଏ ପ୍ରତୀକ ପଦ୍ମନୟନ ତ ବୋଲନ୍ତି ମାତେ ଜଗତ ସାକ ପଦ୍ମନେତ୍ର ନାମ ମୋର ଆଜ ହେଉ ସାର୍ଥକ ଭୁବନ ବିଜୟୀ ବହୁସରେ ବଧି ରାକ୍ଷସ ଉଦ୍ଧାର ବଇ ଦେଇ ଦୁଷ୍ଟ ନାଶୀ ଶଙ୍ଖ ପାଳନ ସୁସ୍ଥ କର ଅବନି ଆଜଠାରୁ ମୁହିଁ ତେଜିଲ ଲଙ୍କା ରାଜଧାନୀ ଭାବରେ କି ବସ ହଇଣ ବତ୍ସ ସେବା ବିଧିରେ ରାମ ନାମ ପଦ ପଦା ଘୋଷୁଥିବେ ମହିରେ ମହାଷ୍ଟମୀ ନାମେ ଆଶ୍ବିନ ଶୁକ୍ଲ ଅଷ୍ଟମୀ ଦିନ ଯେ ମତେ ପୂଜିବେ ଲଭିବେ ଅନ୍ତେ ମୋର ଚରଣ ମନ ବିରିବାକୁ ହରିଲା ଗୁପତେ ପଦ୍ମ ଫୁଲ ସୁଶାନ୍ତ ଫୁଲଟି ହୋଇବ ସ୍ୱର୍ଣ୍ଣ କମଳ ଫୁଲ ମହାଷ୍ଟମୀରେ ଫୁଲ ମୋର ଚରଣେ ଦେଲେ ଲକ୍ଷେ ଶୂର୍ଣ୍ଣ ପଦ୍ମ ଫୁଲର ଫୁଲ ହୋଇବ ଭଲେ ଫେଲୁଥିଲେ ସରେ ନୟନ ସୀତା ଉଦ୍ଧାର ପାଇଁ ସୀତାଫଳ ଆଜି ତେଲ ଚମ୍ପା କଦଳୀ ଆଖ ମୋର ପ୍ରିୟ এ কেন কেন যে তোরা কাছে পড়বো
রয়ের চালো সবগুলো বর্তমানে দুইটা মানে তিনবার কথা যায়